ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜି ଆମେ ଟିକି ଚଢ଼େଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଅର୍ଥାତ୍ ପ୍ରଶ୍ନ ଉତ୍ତର ଦେଖିନେବା। ତେବେ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ଆସ କଥା ହେବା। କ୍ୱେଶ୍ଚନ୍ ଦେଇଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର ଦିଅ। ତେବେ ଚାଲ, ଏହାର ଉତ୍ତର ଦେଖିନେବା ଆମେ। ତେବେ ଦେଖ, ସବୁ ଜୀବଜନ୍ତୁ, ଦେଖ, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର ଦିଅ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ବର୍ଷା, ଖରା ଓ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଦେଇଥାଏ। 2 ନମ୍ବର କ୍ୱେଶ୍ଚନ୍, ପଶୁପକ୍ଷୀମାନେ କେଉଁଠି ରହନ୍ତି? ଠିକ୍ ଉତ୍ତର ହେଇଯିବ ପଶୁପକ୍ଷୀମାନେ ଜଙ୍ଗଲ, ଗଛ, ଗୁମ୍ଫା ଇତ୍ୟାଦିରେ ରହନ୍ତି। 3 ନମ୍ବର କ୍ୱେଶ୍ଚନ୍, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଏହାର ଠିକ୍ ଉତ୍ତର ହେଇଯିବ କାମ, ପଢ଼ା, ବଜାର ଓ ଅନ୍ୟାନ୍ୟ ଦରକାରୀ କାମ ପାଇଁ ଘରୁ ବାହାରକୁ ଯାଇଥାନ୍ତି। ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ଗଲେ କିପରି ଅନୁଭବ କର? ଏହାର ଠିକ୍ ଉତ୍ତର ହେଇଯିବ ମୋ ଘରକୁ କିଏ ଆସିଲେ ବା ମୁଁ କାହା ଘରକୁ ଗଲେ ମୋତେ ବହୁତ ଖୁସି ଲାଗେ। ନେକ୍ସଟ କ୍ୱେଶ୍ଚନ୍, ତୁମେ ଭାବୁଛ କି ଆମେ ବି ପକ୍ଷୀମାନଙ୍କ ପରି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ଏହାର ଉତ୍ତର ହେଇଯିବ ହଁ, ଆମେ ମଧ୍ୟ ଭାବୁଛୁ କି ଆମେ ବି ପକ୍ଷୀମାନଙ୍କ ପରି ଧୀରେ ଧୀରେ ବଡ଼ ହେଉ ଏବଂ ସଂସାରକୁ ଦେଖିଥାଉ। ତେବେ ଏହାର ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭାଷାର କଥା ପଢ଼ ଓ ବୁଝ। ଏହାର ଅସଜଡ଼ା ପଦଟି ଦେଇଛି, ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ତେବେ ଏହାର ଠିକ୍ ଉତ୍ତର ହେଇଯିବ ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ, ଦେଖ, ଏହାର ଠିକ୍ ଉତ୍ତର ହେଇଯିବ ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏଇଟା ସରିଲା। ଏବେ ଚାଲ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି ଲେଖ। ଅପସନ୍ ସଂସାର, ଆକାଶ, ପକ୍ଷୀର ବସା, ଘର। ତେବେ ଏହାର ଠିକ୍ ଉତ୍ତର ହେଇଯିବ ପକ୍ଷୀର ବସା। 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ବୃକ୍ଷ, ବୃକ୍ଷର ଠିକ୍ ଉତ୍ତର ହେଇଯିବ ଗଛ। ମାତାର ହେଇଯିବ ମା। ଧରାର ଅର୍ଥ ପୃଥିବୀ ଏବଂ ବିହଙ୍ଗର ଅର୍ଥ ପକ୍ଷୀ, ନୀଡ଼ର ଅର୍ଥ ବସା। ଏବେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖିନେବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। ଅପସନ୍ କ, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ଅପସନ୍ ବସା, ଅଣ୍ଡା, ଡେଣା ଏବଂ ଆକାଶ। ଏହାର ଠିକ୍ ଉତ୍ତର ହେଇଯିବ ଆକାଶ। ଖ ନମ୍ବର, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଏହାର ଠିକ୍ ଉତ୍ତର ହେଇଯିବ ଆକାଶ। ଗ ନମ୍ବର କ୍ୱେଶ୍ଚନ୍, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଏହାର ଠିକ୍ ଉତ୍ତର ହେଇଯିବ ଛୋଟ। ଅପସନ୍ ଘ, କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଏହାର ଠିକ୍ ଉତ୍ତର ହେଇଯିବ କଅଁଳ ଖରା। ଏବେ ଦେଖିବା, ଆସ ଉତ୍ତର ଲେଖିବା। ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। 1 ନମ୍ବର କ୍ୱେଶ୍ଚନ୍, ଏହାର ଉତ୍ତର ହେଇଯିବ ପକ୍ଷୀ ଛୁଆଟି ବଡ଼ ହୋଇ ଆକାଶରେ ଉଡ଼ିବା ଓ ସଂସାରକୁ ଦେଖିବାକୁ ଭାବୁଥିଲା। 2 ନମ୍ବର କ୍ୱେଶ୍ଚନ୍, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପକ୍ଷୀ ଛୁଆଟି ଧୀରେ ଧୀରେ ବଡ଼ ହୋଇ ଉଡ଼ିବା ଶିଖୁଥିବାରୁ ଖୁସି ହେଉଥିଲା। 3 ନମ୍ବର କ୍ୱେଶ୍ଚନ୍, ତୁମେ ବଡ଼ ହେଲେ କ'ଣ କରିବ? ନିଜ ମନରୁ ଲେଖ। 3 ନମ୍ବର କ୍ୱେଶ୍ଚନ୍, ମୁଁ ବଡ଼ ହେଲେ ଭଲ ମଣିଷ ହେବି ଓ ଦେଶର ସେବା କରିବି। 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କ ନାମ ଲେଖ। ତେବେ ଏହାର ଉତ୍ତର ହେଇଯିବ ବଗ, ପାରା, ଶୁଆ, କୋଇଲି, ଚଟିଆ ଇତ୍ୟାଦି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।